নমস্কার আপন মানুষ পুঁথা স্বাগত করছি আউ এক নূ ভিডিওরে যদি চ্যানেল নূয়া অনেক তবে সর্বপ্রথমে চ্যানেলটি সবসক্রাইব করে যদি ভিডিওটি ভালো লাগে তবে লাইক কমেন্ট সেয়ার ভুলবে না কারণ আপনার এই বহুমূল্য মতদান আমি অধিক ভিডিও করবেন প্রেরণা যোগাইব যা দ্বারা আমি শিক্ষা অনুসন্ধান ধর্মী তথ্যাৎমক বিভিন্ন উপাদ ভিডিও আপনার নিকটে পঁচাইবাক সমর্থ হবু তবে ডে নজির বিষয় ବୀଣାପାଣି ମହାନ୍ତିଙ୍କ ପାଟ ଦେଇ ଗଳ୍ପ ତା ପୂର୍ବରୁ ଆମେ ଜାଣିନେବା ବୀଣାପାଣି ମହାନ୍ତିଙ୍କ ସମ୍ପର୍କରେ ବୀଣାପାଣି ମହାନ୍ତିଙ୍କର ଜନ୍ମ ଏଗାର ନଭେମ୍ବର ଉଣେଇଶହ ଛତିଶ ମସିହା ସେ ଜଣେ ଓଡ଼ିଆ ଗାଳ୍ପିକା ପୃଥିବୀରେ ଅର୍ଥନୀତି ଅଧ୍ୟାପିକା ଭାବରେ କାର୍ଯ୍ୟ କରି ସେଥିରୁ ସେ ଅବସର ନେଇଥିଲେ ଦୁଇହଜାର କୋଡ଼ିଏ ମସିହାରେ ସେ ତାଙ୍କର ସାହିତ୍ୟିକ କୃତି ନିମନ୍ତେ ପଦ୍ମଶ୍ରୀ ସମ୍ମାନ ଏବଂ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନ ଲାଭ କରିଥିଲେ ଓ ପୂର୍ବରୁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ସହ ସାରଳା ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ ବୀଣାପାଣି ମହାନ୍ତି ଓଡ଼ିଶା ଲେଖିକା ସଂସଦର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ବୀଣାପାଣି ମହାନ୍ତି ଜଣେ କବି ଭାବରେ ଲେଖାଲେଖି ଆରମ୍ଭ କରି ପରବର୍ତ୍ତୀ ସମୟରେ ଗଳ୍ପ ଓ ଉପନ୍ୟାସକୁ ଆବରି ନେଇଥିଲେ ଉଣେଇଶହ ପଞ୍ଚାବନ ମସିହାରେ ତାଙ୍କର ପ୍ରଥମ କବିତା ତନ୍ଦ୍ରାହତ ପ୍ରଜାତନ୍ତ୍ରର ନାରୀ ମହଲରେ ପ୍ରକାଶ ପାଇଥିଲା ଉଣେଇଶହ ସତାବନ ମସିହାରେ ତାଙ୍କର ପ୍ରଥମ ଗଳ୍ପ ଗୋଟିଏ ରାତ୍ରିର କାହାଣୀ ରବିବାସରୀୟ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା ପରବର୍ତ୍ତୀ ସମୟରେ ଉଣେଇଶହ ଏକଷଠି ମସିହାରେ ତାଙ୍କର ଗଳ୍ପ ନାଉ ଗଛ ତାଙ୍କୁ ବହୁ ପାଠକୀୟ ସ୍ୱୀକୃତି ଆଣିଦେଇଥିଲା ଓ ସେ କବିତା ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଗଳ୍ପ ଲେଖିବାକୁ ପ୍ରେରିତ ହୋଇଥିଲେ ଚଳନ୍ତି ଜୀବନରୁ ଶତ ଶତିକା ଘଟଣାକୁ ସାଉଁଟି ଆଣି ତାହାକୁ ଗଳ୍ପ ରୂପ ଦେଇଥାନ୍ତି ବୀଣାପାଣି ମହାନ୍ତି ନାଉ ଗଛ ଗଳ୍ପଟି ବାଲେଶ୍ୱର କୁନ୍ତଳା କୁମାରୀ ମହାବିଦ୍ୟାଳୟରେ ଅଧ୍ୟାପନ ସମୟରେ ସେ ଲେଖିଥିଲେ କଲେଜରେ ଆପେ ଆପେ ମାଡ଼ିଥିବା ନାଉ ଗଛ ଥିଲା ଏ ଗଳ୍ପ ପଛର ପ୍ରେରଣା ସେହିପରି ପାଟ ଦେଇ ଗଳ୍ପଟି ଭୁବନେଶ୍ୱରର ରସୁଲଗଡ଼ ଛକରେ ବସ୍ରେ ଜୋର କରି ଠେଲି বসা যাওয়া এক ঝিউ কু দেখ সে প্রেরিত হয়ে লিখিলে যে গোপবন্ধু দাস তাঁকর ছাত্র জীবন হস্টেলরে পড়ুতে সময় গোটে কখারুগছ মৃত্যু ম্রিয়মাণ হয়ে গোটি কবিতা লিখিলে যা শীর্ষক লা কখারু ড ঠিক সেইপর বীণাপি মহানী তাঁর বাস্তব অনুভূতি অনুভূতিগুড়ি সাউটি কবিতা গল্প এবং উপন্যাসগুড়ি রসায়নিত করেছেন ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକୁ ଅବଲୋକନ କଲେ ସେଥିରେ ରହିଛି ଗଳ୍ପଗୁଡ଼ିକ ମଧ୍ୟରେ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଟ ଦେଇ ବସ୍ତ୍ରହରଣ ଆରୋହଣ ଇଣ୍ଟରଭ୍ୟୁ ଏକାକୀ ପରାଶର ନବତରଙ୍ଗ ଅନ୍ଧକାର ଛାଇ ମଧ୍ୟାନ୍ତର ବହ୍ନିବଳୟ ଉତ୍ତରାୟଣ ସାୟାନର ସ୍ୱର ତଟିନୀର ତୃଷ୍ଣା କାଳାନ୍ତର ମଧ୍ୟାନ୍ତର ଜନ୍ମାନ୍ତର ଅଶ୍ରୁଅନଳ ଶକୁନିର ଚକା ଅପହଞ୍ଚ ଆକାଶ ପାଚାରୀ ସେପଟେ ନଈ ଖେଳ ଚାଲିଛି ଦୃଶ୍ୟାନ୍ତର ଖେଳନା ଚରିତ୍ର ହସୁଛି ଏବଂ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ସୀତାର ଶୋଣିତ ମନସ୍ୱିନୀ କୁନ୍ତି କୁନ୍ତଳା ଶକୁନ୍ତଳା ଏବଂ ତାଙ୍କର ଗୋଟିଏ ଆତ୍ମଜୀବନୀ ଅଛି ଯାହା ପ୍ରକାଶନ ଅପେକ୍ଷାରେ ବିତି ଯାଇଥିବା ଦିନ ବିଣାବାଡ଼ି ମହାନ୍ତିଙ୍କର ସମ୍ମାନ ପୁରସ୍କାର ମଧ୍ୟରେ ରହିଛି ପଦ୍ମଶ୍ରୀ ପୁରସ୍କାର ଦୁଇହଜାର କୋଡ଼ିଏ ମସିହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଉଣେଇଶହ ନବେ ପାଠ ଦେଇ ପାଇଁ ଅତିପଡ଼ି ଜଗନ୍ନାଥ ଦାସ ସମ୍ମାନ ଦୁଇହଜାର ଉଣେଇଶ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଉଣେଇଶହ ଅଣସ୍ତୁରି କସ୍ତୁରୀ ମୃଗ ଓ সবুজ অরণ্য পুস্তক ঝঙ্কার পুরস্কার তাঁর ক্ষুদ্রগল্প উনিশশো চৌসরী মসিয়া প্রজাতন্ত্র সমিতি দ্বারা প্রদত্ত হয়েছিল সারল পুরস্কার দুই হাজার দশ সা্য ভারতী সম্মান দুই হাজার দুই ধরিত্রী ক্ষুদ্রগল্প সম্মান উনিশশো অশি বিশুম পুরস্কার দুই হাজার মসহা ইত্যাদি পুরস্কারগুড়ে সে বিমন্ডিত স্রষ্টা ତେବେ ଡେରି ନ କରି ଚାଲନ୍ତୁ ଶୁଣିବା ବିଣାପାଣି ମହାନ୍ତିଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବହୁଚର୍ଚ୍ଚିତ ଗଳ୍ପ ପାଟ ଦେଇ ପାଟ ଦେଇ ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା ଯେ ଗଲା କେହି ଜାଣିଲେ ନାହିଁ ଦୋଳପୁନେଇ ରାତି ତୋରା ହୋଇ ଜହ୍ନ ପଡ଼ିଥିଲା ସାଇସରା ମେଲଣ ପଡ଼ିଆରେ ଝାଞ୍ଜ ମୃଦଙ୍ଗ ବଜେଇ ଠାକୁରମାନେ ଘରକୁ ଘର ବୁଲି ଭୋଗ ଖାଇ ଆସି ଠୋଳ ହେଉଥିଲେ ଚାରିଆଡ଼େ ଗହଳି ଲାଗି ରହିଥିଲା ଛୋଟ ଛୁଆଗୁଡ଼ାକ ଟିକିଏ ଶୋଇ ପୁଣି ଟିକିଏ ଦାଣ୍ଡ ମୁଣ୍ଡ ଘୁରି ଆସୁଥିଲେ ମେଞ୍ଚା ମେଞ୍ଚା ଅବିର ଧରି ଲୁଚା ଚୋରାରେ ଯିଏ ଯାହାକୁ ପାଇଲା ସେ ତାକୁ ବୋଳି ଚାଲିଥିଲା ହୋଲି ଦିନର ମଜା ଆଉ ତା ପୂର୍ବଦିନ ମଜା ତ ସମାନ ନୁହେଁ ବର୍ଷକରେ ଥରେ ସେ ଉତ୍ସବ ଧରିବାକୁ ଚାହିଁଲେ ଧରିହୁଏ ନା କେତେବେଳେ ଆସି କେତେବେଳେ ଆଖି ପିଛୁଳାକେ ଚାଲିଯାଏ ନ ଧରିବାକୁ ଚାହିଁଲେ ବି ସବୁ ଯେମିତି ନିଜ ଉପରେ ମନକୁ ମନ କୁଢ଼େଇ ହୋଇଯାଏ ବର୍ଷ ସାରା ଧୂଳିମଇଳା ଦେହରେ ମନରେ କୁଢ଼େଇ ହୋଇ ରହେ କେହି ଦେଖେ ନାହିଁ କି ଦେଖେଇ ହୁଏ ନାହିଁ ସେମିତି ବୋଧେ ପାଟ ଦେଇ ଉପରେ ହସୁଥିଲା ଭିତରେ ତା'ର ଭୂତ ପରି ଗୁଡ଼ାଏ ଚିନ୍ତାଧକ ବର୍ଷ ବର୍ଷ ଧରି ମାଡ଼ି ରହିଥିଲା ଏମିତି ଦିନ ପରି ଜହ୍ନରାତିରେ ଗହଳି ଚହଳି ଲାଗି ରହିଥିଲାବେଳେ ପାଟ ଦେଇ ଠାକୁରଙ୍କୁ ଭୋଗ ଖୁଆଇ ମେଲଣ ଦାଣ୍ଡକୁ ଯାତ୍ରା ଦେଖିବ ବୋଲି ଚାଲିଆସିଲା ଘରୁ ସନ୍ଧ୍ୟାବେଳେ ସଜନା ଶାଗ ଭଜା ଆଉ ପଖାଳ ବେଲାଇ ସେ ଖାଇଥିଲା ପେଟ ଭଲ ଲାଗୁନି କହି ସପଟା ପକାଇ ରୋଷେଇ ବାରଣ୍ଡାରେ ଗଡ଼େଇ ତଡ଼େଇ ହେଉଥିଲା ବାପା ଠାକୁର କାନ୍ଧେଇ କେଉଁ ଦୂର ଗାଁକୁ ସକାଳୁ ଚାଲିଯାଇଥିଲା ଘରେ କାଉ କୋଇଲି ବକଟେ ନାହିଁ ଯେ କାହା ସଙ୍ଗରେ ପଦେ କଥା କହିବ ପଡ଼ିଶା ଘରର ମଣିଭାଉଜ ତା ଖେଳିବାକୁ ଡାକି ଆସିଥିଲା ହେଲେ ଦେହ ଭଲ ନାହିଁ କହି ଘାଲେଇ ପଡ଼ିଥିଲା ପାଟ ଦେଇ ମଣିଭାଉଜ ଓ ଅନ୍ୟମାନେ ଫେରି ଯାଇଥିଲେ ବାରି କବାଟ ଆଉଯାଇ ନେଉ ନେଉ ଖିଲି ଖିଲି ହସି କିଏ ଜଣେ କହିଥିଲା ମ ଦେହ ଗରୁ କରି ଢିଙ୍କିଟା ପରି ଶୋଇଛି କହୁଛି କ'ଣ ନା ଦେହ ଭଲ ଲାଗୁନି ତୁଚ୍ଛାକୁ ଏତେ ତାପରେ ସମସ୍ତେ ଠୋ ଠୋ କରି ହସି ଉଠିଥିଲେ ଚଗଲା ପବନରେ ସେ ହସ ଉଡ଼ିଯାଇଥିଲା କେଉଁ ଦିଗକୁ କେଜାଣି ମାତ୍ର ପାଟ ଦେଇ ସେମିତି ଚିତ୍ ହୋଇ ଶୋଇ ଜହ୍ନକୁ ବକ୍ବକ୍ କରି ଅନେଇଥିଲା ବାହାରେ ଜମିଥିବା ଗହଳି ଆନନ୍ଦ ମଉଛୁବ ଯେମିତି ତାକୁ ଧରି ମଧ୍ୟ ଧରି ପାରୁନଥିଲା ସେ ସେଦିନ କେଉଁ ଜଗତରେ ଥିଲା ଓ କ'ଣ ଭାବୁଥିଲା ତା' ଛଡ଼ା ଅନ୍ୟ କାହାର ଖବର ନେବାର କିଛି ଦରକାର ନଥିଲା ସାଇସାର ଭଜନ କୀର୍ତ୍ତନ ଝାଞ୍ଜ ମୃଦଙ୍ଗରେ ଭାଙ୍ଗି ପଡ଼ୁଥିଲା ଅବିର ବୋଳି ହୋଇ ଲୋକେ ଗହଳି କରୁଥିଲେ ସେତିକିବେଳେ ମଝି ରାତିରେ ବିଲୁଆ କୁକୁର ଭୂତ ନା ଆଣି କାହାକୁ ନ ଡରି ପାଟ ଦେଇ ଘର ଦୁଆରେ ଶିକୁଳି ଦେଇ ଯାତ୍ରା ଦେଖିବାକୁ ଚାଲିଗଲା ରାତିସାରା ଶିକୁଳି ଖୋଲି ଘରକୁ ଆଉ କେହି ଆସିନି କି ପାଟ ଦେଇ କୁଆଡ଼େ ଗଲା ବୋଲି କେହି ମୁଣ୍ଡ ଖେଳାଇନି ରାତିସାରା ମଉଛବ ସକାଳେ ଦି ପହରେ ହୋରି ଖେଳ ପରେ ଯେ ଯୁଆଡ଼େ ବେଳ ଗଡ଼ାଣି ଘର ଭିତରେ ଗଡ଼ି ପଡ଼ିଲେ କାହାର ବେଳ ଅଛି କୁଆଡ଼େ ଯିବାକୁ କିଏ ଗଲା ମଲା ହଜିଲା ଖାଇଲା କି ଉପାସ ଶୋଇଲା କିଏ ଯାଉଛି ବୁଝିବାକୁ କେହିଁକି ସେ ରାତିରେ ଥିଲା ଦି ସାହି ଭିତରେ ପାଲା ଲଢ଼େଇ ଏତେବେଳେ ପାଟ ଦେଇର ଖବର ନେଉଛି କିଏ ସେ ରାତି ବିତେଇ ତା ପରଦିନ ଦି ପ୍ରହରରେ ଯେତେବେଳେ ଧକେଇ ଧକେଇ ଜଗୁବେହେରା ଘରକୁ ଫେରି ଦୁଆର ମୁହଁରେ ଶିକୁଳି ଦେଖିଲା ରାଗି ପଞ୍ଚମରେ ଉଠିଲା ଆଖପାଖ ଘରକୁ ଶୁଣେଇଲା ପରି ପାଟ ନାଁ ଧରି ଡାକ ପକେଇଲା ହେଲେ ତାରି କଣ୍ଠ ତାରି ଛାତି ଭିତରେ ଫେରିଆସି ଢାଏ ଢାଏ ବାଡ଼େଇ ହୋଇଗଲା ଘଡ଼ିଏ ଥକ୍କା ମାରି ସେ ଉଠି ପଡ଼ିଲା ଆଉ ଗର୍ଜି ଗର୍ଜି ସବୁରି ଘରେ ଯାଇ ଖୋଜି ବୁଲିଲା ପାଟକୁ ଗର୍ଜିବ ନାହିଁ ଜମି ପାଞ୍ଚ ଗୁଣ୍ଠ ବିକି ଦେଇ ପାଟକୁ ସେ ବାହା ଦେଇଥିଲା ରଜାଘର ପୁଅ ପରି ଦେଖିବାକୁ ଜ୍ୱାଇଁ ଜମି ଘର ଢିଅ ମିଶି ଦି ମାଣରୁ ଅଧିକ ବନ୍ଧ କି ସୁନା ଘରେ ଥିଲା କାହିଁରେ କ'ଣ ହେଲେ ଝିଅ ମାସ ଦୁଇଟା ବି ଶାଶୁଘର କଲା ନାହିଁ କ'ଣ ତାର ହେଲା ସେ ଜାଣେ ଚିନ୍ତାରେ କଳା କାଠ ପଡ଼ିଗଲା ଯେମିତି ମାସ ଗୋଟା କରେ କେହି ପଚାରିଲେ କିଛି କହେ ନାହିଁ ଡବ ଡବ କରି ଅନେଇ ରହେ ସତେ ଯେମିତି ନୂଆ କରି ମଣିଷଟିଏ ସେ ଦେଖୁଛି ଦେଖୁନାହିଁ ତ ଚିହ୍ନିବାକୁ ଚେଷ୍ଟା କରୁଛି ଯୋଗୁଁ ଭାବିଥିଲା ଗେହ୍ଲାରେ ଝିଅକୁ ବଢ଼େଇଥିଲା ଟିକେ ଦୁଃଖ ଅସୁବିଧା ସହି ନ ପାରି ଝିଅ ସେମିତି ହାଉଳି ଖାଇଯାଉଛି ମା ଭାଇ ନାହାନ୍ତି ଯେ ପେଟରୁ ଝିଅର ଦୁଃଖକୁ ଓଟାରି ଆଣିବେ ବାପ ହୋଇ ସେ ଅଧିକ ଆଉ କ'ଣ କହିବ କେଉଁ ରଜା ଜମିଦାର ଜଗୁ ବେହେରା ହୋଇଛି ଯେ ସମୁଦି ସମୁଦୁଣିକି ବିପଦ କଡ଼ା କଥା କହି ହାଙ୍କିଦେବ ହେଲେ ଜଗୁର ମନଟା ସବୁ କାମ ଭିତରେ ପାଟ ପାଇଁ ଅନବରତ ଛଟପଟ ହେଉଥିଲା କିଛି ଶୁଣାନାହିଁ ଜଣାନାହିଁ ଦିନେ ରାତି ଅଧରେ କବାଟର କଡ଼ା ଝଣ ଝଣ କରି ବାଜିଉଠିଥିଲା ଟୁପୁରୁ ଟୁପୁରୁ ମେଘ ବର୍ଷୁଥିଲା ଆକାଶରେ କଳାହାଣ୍ଡିଆ ମେଘ ଚାରିକ ଲମ୍ବାଇ ଶୋଇରହିଥିଲା ବେଙ୍ଗ ଗୁଡ଼ାକ ପୋଖରୀ ହୁଡ଼ାରେ କେଁ କଟର ରଡ଼ି ଛାଡ଼ୁଥିଲେ ଶୀତୁଳିଆ ଲାଗିବାରୁ ଗୋଡ଼ଠାରୁ ମୁଣ୍ଡ ଯାଏ ଘୋଡ଼ି ହୋଇ ଯୋଗୁଁ ଶୋଇଥିଲା ଖଡ଼ ଖଡ଼ ଶବ୍ଦରେ ସେ ଉଠି ପଡ଼ିଲା କିଏ ବୋଲି ଦୁଇଥର ପ୍ରଶ୍ନ କଲା କାହାର ଜବାବ ନାହିଁ ଭୂତ ଡାକୁଛି ବୋଲି ମନରେ ଭାବି ସେ କର ଲେଉଟାଇ ଶୋଇଥିଲା ପୁଣି ଟିକକ ପରେ ସେମିତି କଡ଼ା ଝଣ ଝଣ ହୋଇ ବାଜିଉଠିଥିଲା ଯୋଗୁଁ ବିରକ୍ତ ହେଲା ଠାକୁରଙ୍କ ଧଣ୍ଡା ଧରି କବାଟ ଖୋଲିଦେଇ ଅନ୍ଧାର ଭିତରେ ସେ ଚମକି ପଡ଼ିଲା ଯେତେ ହେଲେ ବି ରକ୍ତର ଡାକ ନିଜ ଝିଅକୁ ଅନ୍ଧାର ଭିତରେ ଚିହ୍ନି ନେବାକୁ ତାକୁ ଟିକେ ବି କଷ୍ଟ ହେଲାନି ଅଥଚ ଅବାକ୍ ବିସ୍ମୟରେ ତା ପାଟିରୁ କ୍ଷୀଣ କଣ୍ଠରେ ଡାକ ଶୁଭିଲା ପାଟ ପାଟ ତୁ ପାଟ କିଛି ନ କହି ବାପାକୁ ଆଡ଼େଇ ଘର ଭିତରକୁ ପଶିଆସିଲା ଏବଂ ଘରର ହୁଡ଼କା ଦେଇଦେଲା ଯୋଗୁଁ ବ୍ୟସ୍ତ ହୋଇ ପଚାରିଲା କିଲୋ ରାତି ଅଧରେ ଚାଲିଆସିଲୁ ଯେ କ'ଣ ଜ୍ୱଆଇଁ ସାଙ୍ଗରେ କଳି କରି ଲୁଚି ପଳେଇ ଆସିଛୁ ପାଟ ମୁହଁ ପ୍ରତି କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ ତା ମୁହଁ ଭଲ କରି ଦେଖିହୋଉ ନଥାଏ କେମିତି ଯେମିତି জগু বেহেরা হালিয়া হই তলে বসি পড়া পাট কিছু নর ভিতরক মুহাইবা ক্ষণি জগু কণ্ঠরে পচারিলা কিলো পাট কিছু কহনু যে বুড়া বুড়ি মারধর কলে কি তো দেহ ভাল অট জবাব নদই চালগাল যগু ভাবিলা বোধ টিকি গোলমা হয়ে পরিস্থিতিটা বলে জনা পড়ি না କାହିଁକି ପଚାରି ହେବ ରାତି ଅଧରେ ଝିଅଟା ଖାଇଛି କି ନାହିଁ କେଜାଣି ସବୁଦିନେ ଏକ ବାଗି ଆସେ ମନ ସମ୍ଭାଳି ନହେବାରୁ ଯୋଗୁଁ ଉଠିଯାଇ ଝିଅକୁ ରୋଷ ଘର ବାରଣ୍ଡାରେ ବସିଥିବା ଦେଖି ପଚାରିଲା କିଲୋ କ'ଣ ଖାଇବୁ କି ହାଣ୍ଡିରେ ପଖାଳ ଥିବ ପାଟ ଆଣ୍ଠୁ ଭିତରୁ ମୁହଁ ଲୁଚାଇ କାନ୍ଦି ଉଠିଲା ଏମିତି କାନ୍ଦ ଯେ ନାହିଁ ନଥିବାର ବାପ ଘରୁ ଗୋଡ଼ କାଢ଼ି ଯିବା ଦିନ ବି କାନ୍ଦିନଥିଲା ନିଜ ଗାମୁଛାରେ ଝିଅର ଆଖିରୁ ଲୁହ ପୋଛି ଦେଇ ଜଗୁ ନିରବ ହୋଇଯାଇଥିଲା ବୁଝିପାରିଥିଲା କେଉଁ କାରଣରୁ ଝିଅକୁ କଷ୍ଟ ହେବାରୁ ସେ ସହି ନ ପାରି ପଳେଇ ଆସିଛି ବଳେ ଜଣା ପଡ଼ିଯିବନି କି ହଁ କଞ୍ଚାମନ ଘର ଧରିନି ସକାଳ ପାହିଲେ ଜ୍ୱାଇଁକି ସମୁଦି ଯିଏ ହେଲେ ଆସି ପହଞ୍ଚିଯିବେ ଜଗୁ ବେହେରା କିନ୍ତୁ ଦି ପଦ ନ ଶୁଣେଇ ଛାଡ଼ିବନି ମୋଟେ କିନ୍ତୁ ତା ହେଲା ନାହିଁ ମାସ ମାସ ଧରି ବର୍ଷେ ବିତିଗଲେ ବି ପାଟର ଶାଶୁଘରୁ କେହି ଖବର ନେବାକୁ ଆସିଲେନି କି ଦିନରାତି ଚେଷ୍ଟା ଚଳେଇ ଜଗୁ ବୁଝିପାରିଲା ନାହିଁ ପାଟ କ'ଣ ପାଇଁ ରାତି ଅଧରେ ଶାଶୁଘର ଛାଡ଼ି ପଳେଇ ଆସିଲା ପଚାରିଦେଲେ ସେ ଖାଲି ଡବ ଡବ କରି ଅନେଇ ରହେ ଅକାତକାତ ଲୁହରେ ତା'ର ଆଖି ଉବୁଟୁବୁ ହୁଏ ଓଠ ଦୀପୁଡ଼ା ଥରି ଉଠେ ହେଲେ পদুটিয়ে কথা বাহারে না যারে জগু চুপ রহে অতি বেশি হলে কহে জয় মাদ্রাজ যাইছি। সে চাকি হলে ঝিউক আসি নেব মাত্র শাশু শ্বশুর জ্বাই কে চিঠি খন্ডিয়ে নাকি লোকটিয়ে খবর নেই আসি নাবিকে জাঁ জগু বেহে বি পাটর শাশুঘরক যাই খবর নবাব চেষ্টা করে নথিলা। ମୂଲ ଲାଗି ବୁଢ଼ା ବୟସରେ ଯାହା ଆଣୁଥିଲା ସେଥିରେ ଓଳିଆ ଉପାସ ରହି କୌଣସି ମୋତେ ବଞ୍ଚିଯାଉଥିଲେ ମୁହଁରେ ବାପକୁ ଏତେ ବୁଢ଼ା ବୟସରେ କଷ୍ଟ ଦେଉଛି ବୋଲି ପାଟ ଥରୁଟିଏ ବି କହିନାହିଁ ରାଗିବ କ'ଣ ଯୋଗୁଁ ଅଭିମାନ କଲେ ବି ପାଟ ମୁହଁକୁ ଚାହିଁ ସେ କିଛି କହିପାରେ ନାହିଁ କାଳେ ଆତ୍ମହତ୍ୟା କରିଦେବ କାଳେ ଲୁଚି ଅନ୍ୟ କୁଆଡ଼େ ପଳେଇବ ଜଗୁର ତ କେଉଁ କୂଳରେ କିଛି ନାହିଁ ଯେତେ ଅବିଗୁଣର ଯେତେ ଅମାନିଆ ହେଲେ ବି ତାକୁ ହିଁ ନେଇ ବଞ୍ଚିବାକୁ ହେବ ତାରି ପାଇଁ ଶୁଣିବାକୁ ହେବ ନିନ୍ଦା ପ୍ରଶଂସା ସବୁକିଛି ସେଇଥିପାଇଁ ଚବିଶ ଘଣ୍ଟା ବକର ବକର ହେଉଥିବା ଜଗୁବେହେରାର ପାଟିରେ ତାଲା ପଡ଼ିଯାଇଥିଲା ପାଟ ଆସିଲା ପରେ ସାହି ଲୋକ କେତେ ଛି ଛାକର କଲେ କିଏ କହିଲା ଶାଶୁ ଶଶୁରଙ୍କ ସଙ୍ଗେ କଳି କଲାରୁ ଘରୁ ତଣ୍ଟିଆ ମାରି ବିଦା କରିଦେଲେ କିଏ କହିଲା ଜୁଇଁର ମନ ମାନିଲା ନାହିଁ ବୋଲି ତଳିଦେଲା ଆଉ କିଏ କହିଲା ସାହି ଲୋକଙ୍କ ସଙ୍ଗରେ ରଙ୍ଗରସରେ ମାତିଲାରୁ ରାତି ଅଧରେ ନିଆଁ ଖୁଣ୍ଟା ମାଡ଼ି ଦେଇ ଘରୁ ବିଦା କରିଦେଲେ କାହାକୁ କିଛି ଉତ୍ତର ନ ଦେଇ ଯୋଗୁଁ ପାଟ ମୁହଁକୁ ଚାହେଁ ଭାବେ ପଚାରିବ ଗାଳି ଦେବ ନହେଲେ ଜବରଦସ୍ତ ନେଇ ଶାଶୁ ଘରେ ଛାଡ଼ିଦେଇ ଆସିବ ମାତ୍ର ତାର କାନ୍ଦୁରା ବିକଳ ଆଖିକୁ ଚାହିଁ ଯୋଗୁଁ ପୁଣି ଅଟକିଯାଏ କାଉ ଡାକିଲାକ୍ଷଣି ଉଠି ମୂଲ ଲାଗିବାକୁ ଯାଏ ସଞ୍ଜ ବୁଡ଼େ ମୁଣ୍ଡିଆ ମାରେ କିଛି ଗୋଟାଏ କିନାରା କରିବାକୁ ସେ ତ ସବୁଦିନେ ଆଉ ଝିଅକୁ ଜଗି ବଞ୍ଚି ରହିପାରିବ ନାହିଁ ଜଗ ଆଉ ସ୍ଥିର ରହିପାରିଲାନି ଦୁଇ ଦିନର କ୍ଳାନ୍ତିରେ ଭୋକ ଉପାସରେ ଦେହଟା ଝୋଲା ମାରିଗଲା ଭଳି ଲାଗୁଛି ଝିଅଟା ସିନା କବାଟ ଖୋଲି ତୋରାଣୀ କଂସା ଧରି ଛିଡ଼ା ହୋଇଥାନ୍ତା ବାପର ଫେରିଲା ବାଟକୁ ଚାହିଁ ନାହିଁ ଯାଇ କନିଆ ଝିଅ ପରି ସାହିରେ ତାସ୍ ଖେଳୁଛି କି ହେଁ ହେଁ ଫେଁ ଫେଁ ହେଉଛି କେତେ ସହିବ ଜଗୁବେହେହେରା ଆଉ ମଶାଣିକୁ ଶବ ହୋଇ ବୁହା ହେଲାଯାଏ ସେ ଖାଲି ଖଟୁଥିବ ସବୁରି ମନ ଜଗି ଚଳୁଥିବ ତା କଥା ବୁଝିବାକୁ କେହି ବି ଆଗେଇ ଆସିବେନି ଜଗୁବେହେରା ଚିଲାଇ କରି ଡାକ ପକାଇଲା ପାଟ ପାଟଲ କେଉଁଠି ଅଛୁ ଅଇଲୁଶୀଘ୍ର ପାଟ ପାଟଲ କେଉଁଠି କିଛି ଜବାବ ନଥିଲା ଘର ଘର ବୁଲି ଗାଁଟା ସାରା ବେଳ ବୁଡ଼ାଣି ଜଗୁବେହେରା ନିଜ ଘରକୁ ଫେରିଆସି ଚାହିଁଲା ଶିକୁଳି ସେମିତି ଲଗା ହୋଇଛି ଦଦରା କବାଟ ଦୁଇଟା ପରସ୍ପରକୁ ଜାପ ପକାଇ କାମୁଡ଼ି ଧରି ଯେମିତି ଖତେଇ ହେଉଛନ୍ତି ସୂର୍ଯ୍ୟ ଅସ୍ତ ହୋଇ ଢିଅ ଉପରେ ଅନ୍ଧାର ଚାରି ଦିଗକୁ ଲମ୍ବି ଯାଇଥିଲା ଜଗୁବେହେରା ସେମିତି ଦାଣ୍ଡ ବାରଣ୍ଡାରେ ବସି ରହି କାନ୍ଥ ଦେହରେ ଢୋଳେଇ ପଡ଼ିଥିଲା ଢୋଳେଇ ଢୋଳେଇ ରାତି ପାହିଯିବା କ୍ଷଣି କାଉ କୁମ୍ଭାଡୁଆ ଡାକରେ ଉଠି ପଡ଼ି କବାଟ ଉପର ଶିକୁଳିକି ସେ ଚାହିଁଥିଲା ସେମିତି ବନ୍ଦ ଥିଲା ଗାଁ ଲୋକେ କହନ୍ତି ଦେଖଣାହାରିଏ କହନ୍ତି ଜଗୁବେହେହେରା ସେଇ ଯେ ସେମିତି କାନ୍ଥରେ ବସି ଢୋଳେଇବା ଆରମ୍ଭ କରିଦେଇଥିଲା ତାର ଆଉ ଜ୍ଞାନ ଫେରିଲା ନାହିଁ ବୟସ୍କ ଗୁରୁଜନ ଲୋକେ ଆସି ବୁଝେଇଲେ ସେ ବଡ଼ ବଡ଼ ଆଖିକରି ଚାହେଁ ପଖାଳ ତୋରାଣି ଧରି କେଉଁ ଝିଅ ବୋହୂ ସାମ୍ନାରେ ଆସି ଠିଆ ହେଲେ ଓଠପୁଡ଼ା ଥରି ଉଠେ ଆଖିରୁ ଝରଝର ଲୁହ ବୋହିଯାଏ ମାତ୍ର ଶବ୍ଦ କିଛି ବାହାରେ ନାହିଁ ସମସ୍ତେ କୁହାକୁହି ହେଲେ ଝିଅଟା ଅଘରି ଦୋଚାରୁଣୀ ହେଲାରୁ ବାପର ତୋଟି ପଡ଼ିଗଲା ମୁକ ଅଧିର ହୋଇଗଲା ସତକୁ ସତ ସେମିତି ବୋକା ହୋଇ ଜଗୁବେହେରା ଭୋକ ଉପାସରେ ଦଶ ଦିନ ପରେ ସବୁଦିନ ପାଇଁ ଢୋଳେଇ ପଡ଼ିଗଲା ସକାଳୁ ସାଇସାରା ଲୋକ ଡାକି ଡାକି ଥକିଗଲେ ବି ସେ ଜବାବ ଦେଲାନି ଅଥଚ ତାର ଆଖି ଦୁଇଟା ବନ୍ଦ କବାଟର ଶିକୁଳି ଉପରେ ସ୍ଥିର ନିଶ୍ଚଳ ହୋଇ ଲାଖି ରହିଥିଲା ମୁହଁ ଉପରେ ଗୁଡ଼ାଏ ମାଛି ଭଣ ଭଣ ହୋଇ ଘୁରି ବୁଲୁଥିଲେ ପାଟ ଦେଇ ଘର ଛାଡ଼ି ଯିବାର ତିନି ବର୍ଷ ବିତିଗଲାଣି ଆଉ ଜଗୁବେହେହେରା ସଂସାର ଛାଡ଼ିଯିବାର ବି ତିନି ବର୍ଷ ଗଲାଣି ସେଦିନ ମେଲଣ ତୋଟାରେ ତିନି ଥର ମେଲଣ ସରିଲାଣି ଆମ୍ବ କଷି ପାଚିଯାଇ ଝରି ପଡ଼ିଲାଣି ନଈର ଢେଉ ଏ କୂଳ ସେ କୂଳ କଚାଡ଼ି ହୋଇ ସମୁଦ୍ର ମୁହାଣି ଧରିଲାଣି ପାଟର ମଣି ଭାଉଜ ପୁଅଟିଏ କୂଳରେ ଧରି ବିଧବା ହେଲାଣି ସାଙ୍ଗସାଥି କେତେ ଏ କୂଳ ସେ କୂଳ ହୋଇ ଖେଳେଇ ହୋଇଗଲେଣି ହେଲେ ପାଟଦେଇକୁ ଫେରିବାର କେହି ଦେଖିନି କାହିଁକି ଘର ଛାଡ଼ି ଗଲା ବୋଲି କେହିଦିନେ ଭାବିନି ପାଟଦେଇର ସ୍ୱାମୀ କୁଆଡ଼େ ଗଲା କାହାକୁ ବାହା ହେଲା ତା'ର ଚିନ୍ତା ମଧ୍ୟ କେହି କରିନି ଅଥଚ ସବୁଦିନ ସୂର୍ଯ୍ୟ ହୋଇଥିଲା ସବୁ ଋତୁ ତାଙ୍କର ଲୀଳାଖେଳା ଯଥାରୀତି ସାରିଥିଲେ ପାଟ ଦେଇ ସବୁରି ମନରେ ଅକୁହା ଅପୁଛା ଅଲୋଡ଼ା ପ୍ରଶ୍ନବାଚୀଟିଏ ହୋଇ ରହିଗଲା ତା ପାଇଁ ଉତ୍ତର ଦେବାକୁ ସେ ନିଜେ ସମର୍ଥ ନଥିଲା କି ସଂସାର ଭିତରେ କେହି ସମର୍ଥ ନଥିଲେ ସେଦିନ ମଧ୍ୟ ଜଗୁବେହେହେରା ଘରର ଶିକୁଳି ସେମିତି ବନ୍ଦ ଥିଲା ଦେଢ଼ ବଖରିଆ ଘର ଭିତରେ ଛିଣ୍ଡା ଚଦର ସପମ ମଶିଣା ପଡ଼ିଥିଲା ଓ ମେଲା ପଡ଼ିଥିଲା ତିଣ ସୁଟ୍କେଷ୍ଟା କେବଳ ସାଇସାରା ଲୋକେ ସେ ଦୃଶ୍ୟ ଦେଖିଥିଲେ କାହାର ସେ ଚିଜରେ ଲୋଭ ନଥିଲା କିଏ ବା ସେ ଅପଜସ୍ୟା ଦରବରେ ହାତ ଦେବାକୁ ଯାଇଥାନ୍ତା ରାତିରେ ଭୂତପ୍ରେତକୁ ଡର କାହାର ନଥାଏ ଯେ ଦୁର୍ଭାଗ୍ୟକୁ ଗାଁର ଶେଷ ମୁଣ୍ଡକୁ ଘରଟା ଥିଲା ଜଗୁବେହେହେରାର ଦାଣ୍ଡଦର ମୁହଁରେ ଫୁଟୁଥିବା ତରଟ ଗଛର ଫୁଲ ବି ସେଦିନ ଫୁଟୁନଥିଲା ଯେ କିଏ ହେଲେ ଆକର୍ଷି ଯାଇ ଦୁଇଟା ତୋଳି ଆଣିଥାନ୍ତା ଆଉ ସେଇ ବାହାନାରେ ଶିକୁଳିଟା ଖୋଲିଦେଇ ପାଟ ଦେଇର ଜିନିଷପତ୍ର ତନଖି ନେଇଥାନ୍ତା ଏ କଣା ହୋଇ ଘରଟା ଦିନେ ଭୂତଖାନା ପରି ଆଖିକୁ ଦିଶିଲା ସେପଟ ରାସ୍ତା ଦେଇ ଗଲା ଲୋକ ମାଈ ଅନ୍ଧାରରେ ପାଟ ଦେଇର ଧୋବ ସରସର ଦେହକୁ ଦେଖିଲେ ନହେଲେ ଜଗୁ ବେହେରାର ହେନ୍ତାଳିଆ ଡାକକୁ ବେଳେବେଳେ ଶୁଣି ମଧ୍ୟ ପାରିଲେ ହଠାତ୍ ଦିନେ ଚାରିଆଡ଼େ ଚହଳ ପଡ଼ିଗଲା ତିନି ବର୍ଷ ମନେ ହୋଇଥିଲା ତିନି ଯୁଗ ପଛ କଥା ଠିକ୍ ଠିକ୍ ଭାବରେ ମନେ ପଡ଼ୁନଥିଲା ନ ଜାଣିଲା ଲୋକେ ରଙ୍ଗ ମିଶାଇ ସାତ ରଙ୍ଗରେ କଥା କହିଲେ ଜାଣିବା ଶୁଣିବା ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ିଲେ କାହିଁକିନା ସକାଳୁ ଦିନେ ଦେଖାଗଲା ପାଟ ଦେଇ ଦାଣ୍ଡ ବାରଣ୍ଡା ଓଳଉଛି ଦୁଇ ବର୍ଷର ଛୁଆ ପୁଅଟିଏ ଆଙ୍ଗୁଠି ଦୁଇଟା ପାଟିରେ ପୂରେଇ ତା ପଛେ ପଛେ ଧାଇଁଛି ପାଟ ଦେଇର ଅଣ୍ଟା ପାଖ ଟିକିଏ ମୋଟେଇ ଯାଇଛି ମୁହଁରେ ପେଟରେ ମାଉଁଶ ଟିକିଏ ଲାଗିଛି ହେଲେ ଆଖି ଦୁଇଟା ସେମିତି ଆଗ ପରି ଲୁହ ଡବଡ଼ବ ହୋଇ ବୋବାଳିଆ କୋହରେ ଭାଙ୍ଗି ପଡ଼ୁଛି ଖବରଟା ନିମିଷ କରେ ଚତୁର୍ଦିଗ ବ୍ୟାପିଗଲା ଜଗୁବେହେରାର ଛତରକୁ ଯାଇଥିଲା ଝିଅ ପାଟ ଦେଇ ଘରକୁ ଫେରିଆସିଛି ସାଙ୍ଗରେ ଆଣିଛି ପୁଣି ପିଲାଟିଏ ନିଜର ହୋଇଥିବ ନଇଲେ କାହିଁକି ଆଣିଥାନ୍ତା ଚନ୍ଦ୍ର ଉଦିଆ ବରକୁ ଛାଡ଼ି ଯିଏ ରାତି ଅଧରେ ପଳେଇ ଆସିଥିଲା ସେ କ'ଣ ଖାଲି ତୁଚ୍ଛାରେ ଆସିଥିଲା ବାପ ଘରେ ବି ସେ ରହିପାରିଲାନି କାହା ସଙ୍ଗରେ ସଲାସୁତର ହୋଇ ପୁଣି ଘର ଛାଡ଼ି ପଳେଇଗଲା କିଏ ଭଲ ତାକୁ ସାରା ଜୀବନ ଦାନା କନା ଦେଇ ପାଳି ପୋଷି ରଖିଥାନ୍ତା ଯେ ବୟସ ଗଡ଼ିଯାଉଛି ପାଟ ଦେଇର ଦେହ ଖଟେଇ ଜୀବନ କାଟିବାକୁ ଆଉ ତାର ତାକତ ନାହିଁ ଶେଷକୁ ସେଇ ବାପ ଘରକୁ ଆଶା କରି ଲେଉଟି ଆସିଛି ତିନି ବର୍ଷ ତଳର ପାଟ ଦେଇ ଆଉ ଏବର ପାଟ ଦେଇ ଭିତରେ ଆକାଶ ପାତାଳ ପ୍ରଭେଦ ଅଥଚ ସେ କାହାରିକୁ ଖାତିର କରୁନାହିଁ ବୟସ୍କ ଗୁରୁଜନ ପ୍ରଶ୍ନ କଲେ ମୁଣ୍ଡରେ ଓଢ଼ୁଣା ଦେଇ ଆଡ଼ ହୋଇ ଛିଡ଼ା ହୋଇଛି ଝିଅ ବୋହୂ ଗଲେ ଛିଣ୍ଡା ସପଟା ମିଲେଇ ଦେଇ বোবা আখিরে চাহি চসুছি যিয়ে যা পচারে থ্টা তাঞ্চা কলেবি উত্তর দেউনি কেতবে হসুচিত কেতেবে অন্যমনস্ক হয়ে ভূরে চিত্র কাটুছি সমস্তে কহিলে অসতি কলঙ্কিটা কেমিতি জীবন কাটবু কট কী যায় সে শাশুঘর স্বামী ছাড়ি আসলা পরে মা হই গেলহেই হবার কাহাণী কে শুি না ସେଥିରେ ପୁଣି ଏତେ ଗର୍ବ ଅହଙ୍କାର ରାମ ରାମ ଧର୍ମ ସହିବନି ପାଟ ଦେଇ କ'ଣ ସ୍ୱର୍ଗର ଠାକୁରାଣୀ ଯେ ସବୁ ଅନିୟମକୁ ନିୟମ କରିଦେବ ସବୁ ଅକାହାଣୀକୁ କାହାଣୀ କରିଦେଇ ସଂସାରରେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖିବ ଛିଛି କି ଅଲଜୁକ କଥା ପାଟ ଦେଇକୁ କ'ଣ ଜହର ଟିକିଏ ମିଳିଲାନି ସବୁ କଥାରେ ଚୁପ୍ ରହିଲେ କ'ଣ ଏଇ ସଂସାରରେ ସେ ବଞ୍ଚିପାରିବ ପାଟ ଦେଇର ତୃତୀୟ ଶ୍ରେଣୀ ଶେଷ କରିଥିବା ପାଠ ଏ ବିଷୟରେ ତାକୁ କୌଣସି ସଠିକ୍ ଜ୍ଞାନ ଦେଇପାରିଲା ନାହିଁ ଏଣେ ବାପ ଭାଇ ନାହାନ୍ତି ଯେ କିଏ ତାର ପିଠିରେ ପଡ଼ି ସାହା ହେବ ଶେଷକୁ ଦିନେ ଗାଁ ବାଲା ନିଷ୍ପତ୍ତି କଲେ ପାଟ ଦେଇ ଗାଁ ଛାଡ଼ି ଚାଲିଯିବ ଯଦି ତାର ଜୀବନରେ ଆଶା ଥାଏ ନହେଲେ ଜଗୁବେହେହେରାର ସେହି ଘରଟାକୁ ନିଆଁ ଲଗାଇ ପୋଡ଼ି ଦିଆଯିବ ଗାଁ ଝିଅ ବୋହୂଙ୍କର ଇଜ୍ଜତକୁ ଦୁଇ ପଇସାଠୁ ହୀନ କରି ପାଟ ଦେଇ କାଳି ବୋଳି ଦେଲା ସବୁରି ମୁହଁରେ ସେଦିନ ମାଛି ସଞ୍ଜ ବୁଡ଼େ ସାଇବାଲା ମେଳିକରି ଯେତେବେଳେ ପାଟ ଦେଇ ଦ୍ୱାର ମୁହଁରେ ଛିଡ଼ା ହୋଇ କୈଫତ ମାଗିଲେ ସେ ଛିଣ୍ଡା ଲୁଗା କାନିଟା ମୁହଁରେ ଚାପି ଧରି କହିଲା ହଁ ହଁ ଏ ପୁଅ ମୁଁ ଜନ୍ମ କରିଛି ବାହା ହେଲା ବାସିଦିନ ଯେତେବେଳେ ମୋ ସ୍ୱାମୀ କଲିକତା ପଳେଇଲା ଶାଶୁ ଶ୍ୱଶୁର ମୋତେ ଗୋଟିଏ ଘରେ ବନ୍ଦୀ କରି ଉପାସ ଭୋକରେ ରଖି ପନ୍ଦର ଦିନ ମୁହଁ ଚାହିଁଲେନି ରାତି ଅଧରେ ମୁଁ ଲୁଚି ପଳେଇ ଆସିଲି ବାପା ପାଖକୁ ସେ ବି ମୋତେ ଦେଖି ଘାବରେଇ ଗଲା ଯେତେଦିନ ତା ପାଖରେ ରହିଲି ସେତେ ଦିନ ସେ ସମସ୍ତଙ୍କଠୁ ଗଞ୍ଜଣା ଶୁଣିଛି ମୁଁ ବି ନାନା ଅପବାଦ ଶୁଣିଛି ମୋରି ପାଇଁ ଏ ବୁଢ଼ା ବୟସରେ ସେ ହାଡ଼ ଭାଙ୍ଗି ମୂଲ ଖଟିଛି ହେଲେ ପେଟ ପୁରିନାହିଁ କି ଲାଜ ତୁଟି ନାହିଁ ପାଟ ଦେଇ ଛେପ ଢୋକିଲା ମୁଣ୍ଡରେ ଓଢ଼ଣାକୁ ଟାଣି ଧରି କହିଲା ମୋର କିଛି କହିବାର ନଥିଲା କରିବାକୁ ମଧ୍ୟ ନଥିଲା ବାପକୁ ଖଟଣୀରୁ ମୁକ୍ତି ଦେବାକୁ ମୁଁ ବି ମରିପାରିଲିନି ହେଲେ ଏ ନିଷ୍ଠୁର ପୃଥିବୀ ମୋତେ ପୁଣି ଛୁଆଟିଏ କୂଳରେ ଦେଇ ଏଇଠିକି ଫେରାଇ ଦେଲା କିଏ ଜଣେ ବୟସ୍କ ବ୍ୟକ୍ତି ଅଣ୍ଟାରେ ଗାମୁଛାଟା ଭିଡ଼ି ଆଗକୁ ବାହାରି ଆସିଲେ କେ ଜାଣି ପାଟ ଦେଇ ଓଢ଼ଣା ଭିତରୁ ଦେଖିପାରିଲାନି ଅଣ୍ଟାରେ ହାତ ଦେଇ କିଳିକିଳା କଣ୍ଠରେ ସେ କହିଲେ କ'ଣ କହିଲୁ ଆଉ ଥରେ କହିଲୁ ପୃଥିବୀ ତୋତେ ଛୁଆଟେ ଦେଇଥିଲା ଯେଉଁଠି ସେଠି ନରଖି ଏଠିକି କାହିଁକି ପଠାଇଲା ଆରେ ଯାହା କହନ୍ତି ଅମୁକଙ୍କ ମୁହଁ ଟାଣ କହ କହ କାହାର ଏ ଛୁଆ ଓଢ଼ଣାକୁ ଆହୁରି ଆଗକୁ ଟାଣି ଦେଇ ପାଟ ଥରି ଥରି ତଳେ ବସି ପଡ଼ିଲା ଛୁଆଟା ଆଖିରୁ ନୀରବରେ ଲୁହ ବୋହି ଯାଉଥିଲା କୋହ ଉଠୁଥିଲା ଘନ ଘନ ହେଲେ ସ୍ୱର ନଥିଲା ହଠାତ୍ ଅଣ୍ଟାରେ ଗୋଇଠା ଟେକିଏ ପକାଇଲା ମଣି ଭାଉଜଙ୍କ ଶାଶୁ ସମ୍ପର୍କରେ ଖୋଡ଼ି ହେବେ ପାଟର ପାଟ କାନ୍ଦି ଉଠୁ ଉଠୁ ବୁଢ଼ୀ କମ୍ପି ଉଠି କହିଲା କିଲ ପାଟିରେ ବେଙ୍ଗ ପଇଚି କି ଟୁପ୍ସିମୁ ହିଁ ପିଲାଟି ଦିନରୁ ମାଛିକୁ ମ କହେନି ଶାଶୁ ଘରେ ମାସେ ଗୋଟେ ରହିପାରିଲୁନି ବାପକୁ ଜିଅନ୍ତା ଖାଇଲୁ ଏବେ କ'ଣ ନା ତୁଣ୍ଡ ଖୋଲି କହୁଛି ମୋ ଛୁଆ ପୃଥିବୀ ମା ମୋତେ ଦେଇଛି ଆଲୋ ସତ କହ ଏ ଛୁଆର ବାପ କିଏ ନଇଲେ ତୋତେ ଆଜି ପନିକିରେ ଦୁଇ ଗୋଡ଼ କରିଦେବି ହଁ ମୋତେ ଚିହ୍ନିଚୁଠି ପାଟର ବେକ ଉପରେ ବୁଢ଼ୀ ଗୋଡ଼ଟା ଥୋଇ କମ୍ପୁଛି ଚାରିପଟରେ ମର୍ଦ୍ଦ ମାଇକି ନା ଘେରି ଅନେଇଛନ୍ତି ସତେ ଯେମିତି ଗୋଟାଏ କୌତୁକ ଖେଳ ଚାଲିଛି ପାଟର ବେକଟା ତଳକୁ ମୋଡ଼ି ମୋଡ଼ି କରି ପୋତି ହୋଇଯାଉଛି ନିଶ୍ୱାସ ରୁଦ୍ଧ ହୋଇଯାଉଛି ଆଖିରୁ ଜୁଳୁଜୁଳିଆ ପୋକ ବାହାରୁଛି ନାହିଁ ସେ ଆଉ ସହିପାରିବନି ପାରିବନି ପାରିବନି ତା ପାଇଁ ପୃଥିବୀ ଦ୍ୱିଖଣ୍ଡ ହେବନି କି ସରଗରୁ ହରପାର୍ବତୀ ଧାଇଁ ଆସିବେନି ନିଜେ ଚାହିଁଲେ ମରିବ ଚାହିଁଲେ ବି ବଞ୍ଚିବ ଏଇ କଥା ତ ହଠାତ୍ କ'ଣ ହେଲା କେ ଜାଣି ବୁଢ଼ୀର ଗୋଡ଼ଟାକୁ ଛିଞ୍ଚାଡ଼ି ଦେଇ ପାଟ ଛିଡ଼ା ହୋଇପଡ଼ିଲା ସିଧାସଳଖ ପାଞ୍ଚ ଫୁଟିଆ ବୟସ୍କା ନାରୀଟିଏ ପରି ମୁହଁରେ ତାର ଦମ୍ଭ ଆଉ ଘୃଣା ଫେଣ୍ଟା ଫେଣ୍ଟି ହୋଇ ବାଇଗଣୀ ରଙ୍ଗ ଉକୁଟି ଉଠିଲା ଗାଁ ସାରା ଲୋକଙ୍କୁ ନିରୀକ୍ଷି ତରାଟି ଚାହିଁ ସେ କାନ୍ଦୁରା ଛୁଆଟାକୁ କାଖେଇ ନେଇ କହିଲା ଏ ଛୁଆର ବାପ କିଏ ପଚାରୁଛ ତ ଏ ଛୁଆର ବାପ ତ ହେଇଠି ସମସ୍ତେ ଛିଡ଼ା ହୋଇଛନ୍ତି ରମୁ ବୀରା ଗୋପୀ ମାଗୁଣୀ ନରିଆ ଆଉ ତା ପଛକୁ ସେଥିରୁ ଦୁଇ ଚାରିଟା ସଭିଏ ତ କେମିତି କହିବି ଛୁଆ କାହାର ବୋଲି ଦୋଳପୁନେଇ ରାତି ମେଲଣ ଭିତରୁ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା ସେତିକିବେଳେ ତ ଏଇ ଏଇ ସେ ରମୁ ଗାମୁଛାଟା ମୋ ମୁହଁରେ ମାଡ଼ି ଦେଇ ଶୂନ୍ୟ ଶୂନ୍ୟ ଟେକିନେଇଗଲା ମଶାଣି ହୁଡ଼ା ତଳକୁ ସେଇ ବୁଦାମୂଳରେ ଏ ସମସ୍ତେ ତ ମୋତେ ଘେରିଯାଇ କଣ୍ଟାରୁ ମାଉଁଶ ଛଡ଼େଇ ଗବ ଗବ କରି ଖାଇଗଲେ ପାଟି ବନ୍ଦ ଥିଲା ହେଲେ ଚେତା ବୁଡ଼ିବା ପୂର୍ବରୁ ଏମାନଙ୍କ ମୁହଁ ଜହ୍ନରାତିରେ ଠିକ୍ ମୁଁ ଚିହ୍ନି ପାରିଥିଲି ହେଲେ କାହାର ଏ ଛୁଆ କେମିତି କହିବି ପଚାର ସେଇ ହରିଆ ବାଉରୀକୁ ଯେ ସେମାନଙ୍କଠାରୁ ଟଙ୍କା ନେଇ ମୋତେ ଛାଡ଼ିଦେଇ ଆସିଥିଲା କଟକରେ କେବଳ ବାପକୁ ନିନ୍ଦା ଦେବି ନାହିଁ ବୋଲି ମୁଁ ଏତେ ଦିନ ଆସିନଥିଲି ଫେରି ଆସିବି ମୁଁ କାହାକୁ କିଛି କହିନି ଏବେ ପଚାର ସେମାନଙ୍କୁ ଖୁଡ଼ି ଛାତିରେ ହାତ ଦେଇ କହୁ ତ କିଏ ଏ ଛୁଆର ବାପ ବୋଲି ହଠାତ୍ କେମିତି ପରିସ୍ଥିତିଟା ଗଣ୍ଡଗୋଳିଆ ହୋଇଗଲା ବୁଢ଼ା ଓ ମଧ୍ୟବୟସ୍କ ଲୋକମାନେ ଚାହାଛୁଇଁ ହେଲେ ଟୋକାଗୁଡ଼ିକ ମୂର୍କି ହସା ଦେଲେ କାହା ପାଟିରୁ ସଠିକ୍ କିଛି ପ୍ରଶ୍ନ କି ଉତ୍ତର ନିର୍ଗତ ହେଲା ନାହିଁ ଖୁଡ଼ି ବାରଣ୍ଡାରେ ବସି ପଡ଼ିଥିଲା ହାଲିଆ ହେଲାପରି ରମୁ ବୀରା ଗୋପୀ ମାଗୁଣୀ ପ୍ରଭୃତି ମୁହଁ ତଳକୁ ପୋତି ଦେଇଥିଲେ ପାଟ ଦେଇ ଆଖି ପୋଛି ପୋଛି ବାରଣ୍ଡା ଓଳେଇବା ଆରମ୍ଭ କରିଦେଲା ଏଣେ ଛୋଟ ଛୁଆଟା ରାହା ଧରି କାନ୍ଦ ଆରମ୍ଭ କରିଦେଲା ଛାଞ୍ଚୁଣିଟା ପକାଇ ଦେଇ ପାଟ ଦେଇ ବାଁ ହାତ ଟିପରେ ଛୁଆଟାର ସିଂହାଣୀ ପୋଛି କାଖେଇ ନେଇ ତାକୁ ବହେ ଗେଲ କରି କହିଲା କାହିଁକି କାନ୍ଦୁଛୁ ଲୋକ ଦେଖିଲେ ତତେ ଡରମାଳୁଛି କିରେ ସୁନା ଡର ନାହିଁ ରେ ଧନ ମୁଁ ଅଛି ପରା ଏ ଜଗତରେ କିଏ ମର୍ଦ୍ଦ ପୁଅ ଅଛି ଯେ ତୋ ବାପ ବୋଲି ଚିହ୍ନା ଦେବ ସେଥିପାଇଁ କାନ୍ଦନାରେ ପୁଅ ତୋ ମାଆ ତ ଅଛି ଛୁଆଟା କ'ଣ ବୁଝିଲା କେ ଜାଣି ମେଘ ଭିତରେ ଉଡ଼ିଗଲା ଜହ୍ନ ଆଡ଼େ ହାତ ବଢ଼େଇ କିରିକିରି ହୋଇ ହସି ଉଠିଲା ଆଉ ସେ ହସରେ ଚାରିଆଡ଼େ ଜମିଥିବା ଲୋକଗୁଡ଼ାକ ଚମକି ପଡ଼ିଲା ଭଳି ଇତସ୍ତତ ହୋଇ ପଛ ବୁଲି ମୁହଁ ପୋତି ଚାଲିବା ଆରମ୍ଭ କରିଦେଲେ ଦୁଇ ଦିନ ତଳେ ନୂଆ କରି ଫୁଟିଥିବା ଥୁଣ୍ଟା ତରଟ ଗଛରେ ବି ଦୁଇ ଚାରିଟା ଫୁଲ ପବନରେ ମୁରୁକି ହସା ଦେଉଥିଲେ ମଣି ଭାଉଜଙ୍କ ଶାଶୁ ଅଣ୍ଟା ଭାଙ୍ଗି ଠୁକ୍ ଠୁକ୍ ବାଡ଼ି ଧରି ନିରବରେ ଚାଲି ଯାଉଥିଲେ ପାଟ ଦେଇ ଏଣିକି ତେଣିକି ଚାହିଁ ପୁଅ ଛାତିରେ ମେଞ୍ଚାଏ ଛେପ ପକାଇଲା ଆହା ରଜା ପରି ପୁଅ ବାର ଲୋକଙ୍କ ଆଖି ନିଆଁରେ ଘଡ଼ିକରେ ଅଧା ଶୁଖି ଝଡ଼ିଗଲାଣି କିଏ ଦେଉଛି ନା ଦବନ ବା ହ ବାପଢ଼ିଅରେ ସେ ମାଲିକାଣି ରାଣୀ ପୁଅ ମୋର ରାଜା ସେତେବେଳେ ସବୁଦିନ ପରି ପୃଥିବୀ ଆକାଶ ହଲଚଲ ନ ହୋଇ ସ୍ଥିର ରହିଥିଲେ ପାଟ ଦେଇ ତଳକୁ ଆଉ ଉପରକୁ ଚାହିଁ ଏକ ସଙ୍ଗରେ ହସୁଥାଏ ଆଉ କାନ୍ଦୁଥାଏ ଏଇଠାରେ ଗଳ୍ପଟିର ପରିସମାପ୍ତି ଘଟିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ